ଦୀର୍ଘଦିନ ପରେ ମୁହଁ ଖୋଲିଲେ ସିଧାସଳଖ ମିଛ ବି କହିଲେ କ୍ୟାମେରା ଆଗରେ ଏବଂ ମିଛ ଧରା ପଡ଼ିଗଲା ଯେତେବେଳେ ଭିଜିଲାନ୍ସ ରିପୋର୍ଟ ଆପଣ ଦେଖାଇଲେ ସେହି ସମୟରେ ମିଛ ସମ୍ପୂର୍ଣ୍ଣ ଧରା ପଡ଼ିଯାଇଛି ଯେ ବିଜେଡ଼ିର ରେମୁଣା ବିଧାୟକ କିଭଳି ମିଛ କହିପାରନ୍ତି କ୍ୟାମେରା ସାମ୍ନାରେ ଏବଂ ଯିଏ ଦୁର୍ନୀତି କରିଛନ୍ତି ଦୁର୍ନୀତି ଘଣ୍ଟ ଘୋଡ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛନ୍ତି ପ୍ରଥମେ ତ ସାମ୍ନାକୁ ଆସୁନଥିଲେ କ'ଣ ଘଟଣା ହୋଇଛି ଘଟଣା ବିଷୟରେ କହିବାକୁ ଚାହୁଁନଥିଲେ ବାରମ୍ବାର ଗଣମାଧ୍ୟମ ଚେଷ୍ଟା କରୁଥିଲା ତାଙ୍କ ପ୍ରତିକ୍ରିୟା ନେବା ପାଇଁ କିନ୍ତୁ ସେ ଏ ବିଷୟରେ ମୁହଁ ଖୋଲୁନଥିଲେ ଆଜି ଦୀର୍ଘଦିନ ପରେ ବାଧ୍ୟ ହୋଇଛନ୍ତି ମୁହଁ ଖୋଲିବା ପାଇଁ କାରଣ ତାଙ୍କ ପାଖରେ କୌଣସି ଅପସନ୍ ନଥିଲା ଯେହେତୁ ତାଙ୍କୁ ଆମେ ଗୋଟେ ପ୍ରକାର କହିବା ବାଧ୍ୟ କରିଥିଲୁ ଯେ କାହିଁକି ଏଭଳି ପ୍ରଶ୍ନ ସାମ୍ନାକୁ ଆସିଲା କାହିଁକି ଏ ଯେଉଁ ଦୁର୍ନୀତି ଅଭିଯୋଗ ଆସୁଛି ଭିଜିଲାନ୍ସ ମଧ୍ୟ ରିପୋର୍ଟ ଦେଇସାରିଲାଣି ଭିଜିଲାନ୍ସ ହେଉଛି ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଯେତେବେଳେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଶାସକ ଦଳର ଜଣେ ବିଧାୟକଙ୍କର ବିରୁଦ୍ଧରେ ଅଭିଯୋଗ ଯେଉଁ ଆସିଥିଲା ତା ସପକ୍ଷରେ ଗୋଟିଏ ରିପୋର୍ଟ ଦେଉଛି ଯେ ସେ ଏଥିରେ ଦୋଷୀ ବୋଲି ସିଧାସଳଖ ଯଦିଓ ନ କହୁଛି କିନ୍ତୁ ରିପୋର୍ଟ ସେହି ଦିଗରେ ବର୍ଣ୍ଣନା କରୁଛି ଯେ ସୁଧାଂଶୁ ପରିଡ଼ା ଏ ଦୁର୍ନୀତି ପଛରେ ମୂଳ କାର୍ପଟଦାର ରହିଛନ୍ତି ତାପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ଶେଷରେ ସେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ଯଦିଓ ମୋର ଏଇ ବିଜନେସ୍ରେ ମୋର ପାର୍ଟନରସିପ୍ ଅଛି କିନ୍ତୁ ମୁଁ ସେ ବିଜନେସ୍ ବୁଝୁ ଏକଥା ସିଧାସଳଖ କହିଛନ୍ତି କିନ୍ତୁ ଡକୁମେଣ୍ଟ କହୁଛି ଯାହା ଦେଖାଉଛନ୍ତି ଯେଉଁ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଲାଗିଛି ଅର୍ଗସ୍ ହାତରେ ତାହା ଏହା ଦର୍ଶାଉଛି ଯେ ସୁଧାଂଶୁ ଶେଖର ପରିଡ଼ା ସିଧାସଳଖ ଚାଷୀଙ୍କର ଯେଉଁ ସବସିଡ଼ ଟଙ୍କାକୁ ଲୁଟ୍ କରିଛନ୍ତି ଏବଂ କୃଷି ଯନ୍ତ୍ରପାତି ଯେଉଁ କିଣା ବିକାରେ ତାଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ସେ ପୁରା ଲୁଟ୍ କରିଛନ୍ତି ଏ ଯେଉଁ ସବସିଡ଼ ଟଙ୍କାକୁ ଅନ୍ୟପଟେ ଆଉ ଗୋଟେ କଥା ସେ କହିଛନ୍ତି ମୁଁ ତାଙ୍କୁ ପଚାରୁଥିଲି ଯେ ଆପଣଙ୍କ ନାଁରେ ଭିଜିଲାନ୍ସ ରିପୋର୍ଟ ଦେଇସାରିଲାଣି ଲୋକାୟୁକ୍ତ ନୋଟିସ୍ ପଠାଇସାରିଲାଣି ଆପଣ କ'ଣ ଜବାବ ଦେଉଛନ୍ତି ନା ଆପଣ ବିଚାରାଧୀନ ରହିଛି ମାମଲା ଆପଣ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା ଚାଷୀମାନେ ଆଉ କେତେ ଦିନ ଅପେକ୍ଷା କରିବେ ଯେଉଁମାନେ ଲୁଟ୍ର ଶିକାର ହୋଇଛନ୍ତି ସେ କ'ଣ ଏମିତି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ସେମାନଙ୍କୁ ଯେ ଆପଣଙ୍କର ଯେଉଁ ଟଙ୍କା ଲୁଟ୍ କରିଛନ୍ତି ସେ ଟଙ୍କା ସେମାନେ ଫେରିପାଇବେ କେତେବେଳେ ତାଙ୍କୁ ମିଳିବ କେତେବେଳେ ତାଙ୍କର ହକ୍ ଏ ସବସିଡ଼ ଟଙ୍କାରେ ରହିଛି ସବସିଡ଼ କେନ୍ଦ୍ର ସରକାର ଦେଉଛନ୍ତି ବା ସରକାରୀ ବ୍ୟବସ୍ଥାରେ ସବସିଡ଼ ଚାଷୀମାନଙ୍କୁ ମିଳିବାର ରହିଛି କିନ୍ତୁ ତାଙ୍କୁ ତାଙ୍କ ଟଙ୍କାକୁ ଆପଣ ଲୁଟ୍ କରିବେ ଏବଂ କହିବେ ଆପଣ ଅପେକ୍ଷା କରନ୍ତୁ ବିଚାରାଧୀନ ରହିଛି ଯେତେବେଳେ ବିଚାରାଧୀନର ଗୋଟେ ନିଷ୍କର୍ଷ ବାହାରିବ ତାପରେ ଯାଇ କ'ଣ ନିଷ୍କର୍ଷ ବାହାରୁଛି ତାପରେ ମୁଁ କହିପାରିବି କିନ୍ତୁ ଆପଣ କାହିଁକି ପ୍ରଥମେ ଚାଷୀଙ୍କ ଟଙ୍କାକୁ ଲୁଟ୍ କଲେ କାହିଁକି ଏଭଳି କେଳେଙ୍କାରୀ କରାଗଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁଧାଂଶୁ ଶେଖର ପରିଡ଼ାଙ୍କ ପଛରେ କିଏ ଏମିତି ଅଛନ୍ତି ଭିଜିଲାନ୍ସ ରିପୋର୍ଟ ପରେ ମଧ୍ୟ ଦଳୀୟ ସଂଗଠନ କ୍ଷେତ୍ରରେ ତାଙ୍କ ଉପରେ କାଷ୍ଟ ନିଆଯାଉନାହିଁ ଏବଂ ଯାହା ଶାସନ ବ୍ୟବସ୍ଥା ରହିଛି ଦିବ୍ୟଜ୍ୟୋତି ଯେଉଁ କଥା ଉଠାଇଲେ ଯେ କିଏ କିଏ ସେ ପାୱାରଫୁଲ ଯେ ସୁରକ୍ଷା ଦେଉଛନ୍ତି ଜଣେ ସମ୍ବେଦନହୀନ ବିଧାୟକଙ୍କୁ ଇଏ ସମ୍ବେଦନହୀନ ସରକାର ଇଏ ସମ୍ବେଦନହୀନ ରାଜା ସ୍ୱାଇଁ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ଆଉ ସମ୍ବେଦନହୀନ ତାଙ୍କ ବିଧାୟକ ସୁଧାଂଶୁ ପରିଡ଼ା ଯେ ଗରିବ ଏସ୍ସି ଏସ୍ଟି ଚାଷୀଙ୍କୁ ଠକିଛନ୍ତି।